ସଦ୍ୟବିବାହିତା ଯୋଡ଼ି। ଦୁଇଜଣ ଟ୍ରେନରେ ଯାତ୍ରା କରୁଥାନ୍ତି। ସୁନ୍ଦରୀ ସ୍ତ୍ରୀ, ଗୋରା ତକ୍ ତକ୍ ଦେଖିବାକୁ। ଗୋଲାପି ଓଠରେ ଚକ୍ ଚକ୍ କଲାଭଳି ଲିପଷ୍ଟିକ୍। ପାଦରେ ଝୁମ୍ ଝୁମ୍ କଲାଭଳି ପାଉଁଜି। ନିଜର ଚୁନିକୁ ମୁଣ୍ଡରେ ଓଦା ଘୋଡ଼ାଇ ନୂଆ ବୋହୂର ରଙ୍ଗ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ଘର ସମୟ ମିଳେନି ବୋଧେ, 2-4 ଦିନ ପାଇଁ ବାହାରକୁ ଆସିଛନ୍ତି ବୁଲିବାକୁ। ପୂରା ସମୟତକ ଦୁହେଁ ଦୁହିଁଙ୍କ ପାଇଁ। 2 ଘଣ୍ଟା ହେଲା ଟ୍ରେନ୍ଟି ଗନ୍ତବ୍ୟସ୍ଥଳରୁ ବାହାରି ସାରିଲାଣି। ଲକ୍ଷ୍ୟ କରୁଥିଲା ସୁମି। ଅଫିସ୍ କାମରେ ଏକା ଯାଇଥାଏ। ସେଇ ବର୍ଥରେ ସେ ଥିଲା। ନିଜର ଲ୍ୟାପଟପ୍ କାଢ଼ି କାମରେ ବ୍ୟସ୍ତ। କିନ୍ତୁ ଯେତେବେଳେ ସେପଟେ ନଜର ନେଉଥିଲା, ସେଇ ଝିଅ ଉପରେ ଆଖି ଲାଖି ରହୁଥିଲା। କାମ ସାରି ମନରେ ଭାବୁଥାଏ, ପାଖରେ ସଦ୍ୟବିବାହିତା ସ୍ତ୍ରୀ, କିନ୍ତୁ ପୁଅଟି ଏପଟେ ତାର କାମରେ ବ୍ୟସ୍ତ। ତାର ସମୟ ନଥିଲା ବୋଧେ ତାକୁ ଦେଖିବା ପାଇଁ। କ'ଣ ଗୋଟାଏ ଫୋନ୍ରେ ସେ ବିଜି ଥିଲା ବୋଧେ। ଝିଅଟି ମଧ୍ୟ କେତେ ସମୟ ସେମିତି ବସି ବସି ବୋରିଂ ହେଲା। ନିଜ ଭେନିଟିରୁ ଫୋନ୍ଟି ବାହାର କଲା। ଆଉ ସେ ମଧ୍ୟ ତାର କାମରେ ବ୍ୟସ୍ତ ରହିଲା। ସୁମି ଲକ୍ଷ୍ୟ କରୁଥାଏ। ସତରେ ଏଇ ଛୋଟିଆ ଯନ୍ତ୍ର ସମସ୍ତଙ୍କୁ ନିଜ ଆୟତ୍ତରେ ରଖି ସାରିଲାଣି। ସ୍ତ୍ରୀକୁ, ସ୍ୱାମୀଠୁ, ବାପା ମାଆଙ୍କୁ, ପିଲାମାନଙ୍କଠୁ। ଆଉ ଆଗ ଭଳି ମଣିଷ ନିଜ ଆୟତ୍ତ ରହିପାରିବ ନାହିଁ ବୋଧେ। ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ପୁଅଟି ଉପର ବର୍ଥକୁ ଚଢ଼ୁଥିଲା ବୋଧେ ଶୋଇବା ପାଇଁ। ତା ଆଗରୁ ନବ